ଆଜ୍ଞା, ଇଏ ହେଉଛି ଆମର ସେହି ତାଳଦଣ୍ଡା କେନାଲ, ଯେ ଜଳସେଚନ, ବାଣିଜ୍ୟ ଏବଂ ପାନୀୟ ଜଳ ଯୋଗାଣର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଇଏ ହେଉଛି ଆମର ସେହି ତାଳଦଣ୍ଡା କେନାଲ। ଏ ତାଳଦଣ୍ଡା କେନାଲର ବର୍ତ୍ତମାନର ସ୍ଥିତି ଦେଖୁଥିବେ କ'ଣ, କିପରି ଭାବରେ ଏହା ଆମର କଟକ ଜୋବ୍ରାଠୁ ବାହାରି ପାରାଦ୍ୱୀପ ସମୁଦ୍ରରେ ମିଶିଛି। ଆଜ୍ଞା, ବ୍ୟବସ୍ଥା କିପରି ସୁଧୁରିବ, ଏ କଥା ପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଦେବାକୁ ଆମର ଏଇ ଭିଜୁଆଲ ତରଫରୁ ଆମେ ଅନୁରୋଧ ରଖୁଛୁ। ଆସନ୍ତୁ, ଆଜି କିଛି ଗ୍ରାମକୁ ଯାଇ ଜାଣିବା ଏ କେନାଲର ବିଷୟବସ୍ତୁ ଉପରେ। ନିର୍ଭର କରୁଛି କେନାଲ ଉପରେ, ବହୁତ ନିର୍ଭର କରୁଛି। କେନାଲ ସଫା ହେଇପାରୁନି ଏପର୍ଯ୍ୟନ୍ତ। ତେଣୁ ଏପର୍ଯ୍ୟନ୍ତ ଆମେ ତାକୁ ପାଣି ବି ଉପଭୋଗ କରିପାରୁନୁ। ଯାହା ସରକାର କରିଛି, ଉପଭୋଗ କରିପାରୁନୁ। ହଉଛି କହୁଛି ଯେ କ'ଣ ନା ତମ ପାଣି ସମସ୍ୟା। ପାଣି କାମ ସମସ୍ୟା। ତମ ଝିଅ ଗଲୁ କରୁଛି କାହିଁ ନା ପାଣି। ଏ କୋଉ ପାଣି ନା କେନାଲ ପାଣି। ପାଣି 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 ନାହିଁ, ସେ କେନାଲ ପାଣି ଉପରେ ନିର୍ଭର କରୁଛି। ଆମର ଏବେ କେନାଲ ପାଣି ଗଜପଦା ହେଲା ପରେ ଏ ଅବସ୍ଥା ଦେଖାଯାଉଛି ବେଶୀ ସମୟ ଆଉ। କେନାଲ ଜଳ ଯେ ପୁରା ଭର୍ତ୍ତି। ଆମର ଏଇଟା ଆଜ୍ଞା ତାଳଦଣ୍ଡା କେନାଲ ତ, 2026 ମସିହା ମେ ମାସ 26 ତାରିଖ। ତାଳଦଣ୍ଡା କେନାଲଟି ଆମର କେବେ ଖନନ ହୋଇଥିଲା? ଏଇ ତାଳଦଣ୍ଡା କେନାଲ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ ଆଜ୍ଞା, କହିବେ? ଶୁଣିଲେ, କେବେ ତାଇ କେନାଲ ହେଇଥିଲା? ଆମର ଏଇ ହେଇଥିଲା। କେନାଲ ଏଇ ଯେ ଇଂଲିଶ ସରକାର ସମୟରେ କେନାଲ କେନାଲ ଆମେ ଇଂରେଜ ସରକାର ବେଳେ ତାଳଦଣ୍ଡା କେନାଲ ହେଇଥିଲା। ବଢିଆ କଥା ଟିକେ କହିଲେ ଆଜ୍ଞା। ଇଂରେଜ ସରକାର ବେଳେ। ସେଟା ବର୍ଦ୍ଧମାନ ସମୟର। ବର୍ତ୍ତମାନ କି ଇଂରେଜ ସରକାର ସମୟରେ ହେଇଥିଲା ସେ ଜାଣିଛନ୍ତି। ତାଳଦଣ୍ଡା କେନାଲ। 1918-19 ବୋଧେ ହବ ଆରମ୍ଭ ହୋଇବ। ଇଏ କେନାଲ ଇଏ ବୁଝା କହିପାରିବିନି, ଏ କେନାଲ ନାଁ କଣ ଇଏ ବୁଝା ପିଲା। ହଁ। ଲାଷ୍ଟକୁ ସରକାର ଦେଲେ ତାଳଦଣ୍ଡା କେନାଲ ଚଉମାଣି, ବୁଝିଲ? ହଁ, ଲାଷ୍ଟ ଚଉମାଣି। ଚଉମାଣି। ଲାଷ୍ଟ। ଆଉ ଯୋବରାରୁ ବାହାରିଛି ଆଉ। ଅତୀତ ସମୟରେ ଆଜ୍ଞା, ଆମର ସାଧବ ପୁଅମାନେ ବଣିଜ କରିବା ପାଇଁ ଏଇ ଚଉମୁହାଣୀ ଦେଇ ତ କଟକ ହିଁ ଯାଆନ୍ତି ନା। ତେଣୁ ଏମାନେ ସେଇ ଅତୀତର ବାର୍ତ୍ତା ଆଜି ଦେଇ ଆସୁଛି ଆମର ଏଇ ଚଉମୁହାଣୀ। ଆଜ୍ଞା, ଏଇ ଚଉମୁହାଣୀର ନିକଟତର ଏକ ଗ୍ରାମ, ସେ ହେଉଛି ସିଙ୍ଗିଟାଳି। ଏଇ ସିଙ୍ଗିଟାଳି ଗ୍ରାମରେ ପାନୀୟ ଜଳର ଯୋଉ ଅବ୍ୟବସ୍ଥା ଆଉ ଲୋକମାନେ ବହୁତ ନିର୍ଭର କରୁଛନ୍ତି ମା ଆମର କେନାଲ ଉପରେ। କେନାଲର ପାଣିକୁ ପିଇବାରେ ମଧ୍ୟ ଲୋକମାନେ ବ୍ୟବହାର କରୁଛନ୍ତି ଆଜ୍ଞା। ତେଣୁ ଏବେ ସେ କେନାଲର ଅବ୍ୟବସ୍ଥା କ'ଣ ଅଛି, ଆସନ୍ତୁ ଟିକେ ଦେଖିବା। ଏପରି ଅବ୍ୟବସ୍ଥା ମଧ୍ୟରେ କେମିତି ଆମ ଲୋକମାନେ ଚଳୁଛନ୍ତି, ସେଥିପାଇଁ ଟିକେ ବିଚାର କରିବା। ଆଜ୍ଞା, ସିଙ୍ଗିଟାଳି ପୋଲ ଉପରେ ଏବେ ଅଛେ ଆମେ। ଦେଖିପାରୁଥିବେ, ଇଏ ହେଉଛି ଆମ ସିଙ୍ଗିଟାଳି ପୋଲ। ଏ ସିଙ୍ଗିଟାଳି ପୋଲର କିଛି ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ। ଦେଖିପାରୁଥିବେ, ଏ ଯେଉଁ କେନାଲ ଆମର ଆସିଛି, ଇଏ ହେଉଛି ତାଳଦଣ୍ଡା କେନାଲ। ଏଇ ତାଳଦଣ୍ଡା କେନାଲ ଦେଇକିରି ଏଇଠୁ ଆମର ଗୋଟେ ଯାଇଛି ସାଧାରଣ କେନାଲ, ଆମର ଯାଇଛି ଚଉମୁହାଣୀ, ଚଉମୁହାଣୀକୁ ଯାଇଛି। ଏଇ ବାଟ ଦେଇ ଆମେ ସିଙ୍ଗିଟାଳି ଗ୍ରାମକୁ ଯିବା। ଏଇ ଯେଉଁ ଚଉମୁହାଣୀ ଯାଇଛି ବା ସିଙ୍ଗିଟାଳିରୁ ଅପର ପାର୍ଶ୍ୱକୁ ମଧ୍ୟ ଆମର ସିଧା ମଧ୍ୟ ଏ କେନାଲଟିଏ ଯାଇଛି ଆଜ୍ଞା, ସିଧା ମଧ୍ୟ ଯାଇଛି। ଏ କେନାଲର ଅବସ୍ଥା ଦେଖିପାରୁଥିବେ, ଅପର ପାର୍ଶ୍ୱ ଯାଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ। ଅପର ପାର୍ଶ୍ୱ ଦେଖିପାରୁଥିବେ, ଇଏ ପାରାଦୀପ ଆଡ଼କୁ ଲମ୍ବିଛି। ଦିନ ହେଲା ଇଏ ସଫା ହୋଇନାହିଁ। ଆଉ ପାଣିର ତ ସମସ୍ୟା ଯାହା ରହିଛି, ପାଣି କମ୍ ଅଛି, ବହୁତ କମ୍ ପାଣି ଅଛି, କିନ୍ତୁ ଦଳ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିକି ରଖିଛି ଆମର କେନାଲକୁ, ଯେଉଁଥିରେ ଆମର ଏଇ କୁଜଙ୍ଗ ଠାରୁ ବହୁ ପାରାଦୀପ ପର୍ଯ୍ୟନ୍ତ ଗ୍ରାମର ଅନେକ ଲୋକମାନେ ଏ କେନାଲ ଉପରେ ନିର୍ଭର କରି ଚଳି ଆସୁଛନ୍ତି। ଆଜ୍ଞା, ଏ କେନାଲର ବ୍ୟବସ୍ଥା ଦେଖିପାରୁଥିବେ। ତାଳଦଣ୍ଡା କେନାଲ ସ୍ୱଚ୍ଛତା ଉପରେ ଏଠି ପ୍ରଶ୍ନ ସୃଷ୍ଟି ହେଉଛି। ଆର ସ୍ୱଚ୍ଛତା କ'ଣ? କାହିଁକି ଏ ସଫେଇର କାର୍ଯ୍ୟକ୍ରମ ହେଉନାହିଁ? ସରକାର କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହିଁ? ଆସନ୍ତୁ, କିଛି ଆମର ସିଙ୍ଗିଟାଳି ଗ୍ରାମକୁ ଯିବା। ସିଙ୍ଗିଟାଳି ଗ୍ରାମର କିଛି ଗ୍ରାମବାସୀମାନଙ୍କ ସହିତ ଏ ବିଷୟରେ ଆଲୋଚନା ରଖିବା। କରିପାରୁଥିବେ ଆଜ୍ଞା, ଇଏ ହେଉଛି ଆମ କେନାଲ। ଆମ ସିଙ୍ଗିଟାଳି ଗ୍ରାମର ଗ୍ରାମବାସୀମାନେ ଏକୁ ଗାଧେଇବା ପାଇଁ ବ୍ୟବହାର କରୁଛନ୍ତି। ଅତୀତ ସମୟରେ ମଧ୍ୟ ଆକୁ ପିଇବା ପାଇଁ ଆମ ଲୋକମାନେ ବ୍ୟବହାର କରୁଥିଲେ। ଆଜ୍ଞା, ପାଣି ତ ଅଛି, ଦଳ ଲାଗି ରହିଛି। ଅପର ପାର୍ଶ୍ୱ ଲକ୍ଷ୍ୟ କରିପାରୁଥିବେ ଇଏ। ଆହା, ନାଇଁ ଆଜ୍ଞା, ଆମେ ତ ସେଇ କଥା କହୁଛୁ। ଇଏ ତ ଆମର ସ୍କିନ୍ ଇନଫେକ୍ସନ୍ ରହିବ। ପିଲାମାନେ ଏଥିରେ ଗାଧେଇଲେ ତ ବହୁ ଅସୁବିଧା ଭୋଗୁଥିବେ। ଏ ସମସ୍ୟା ଦେଖିଲେ କେତେ ଦଳ ଅଛି। ଆଚ୍ଛା, ଏହାର ମାନେ ସଫେଇକରଣ ହଉନାହିଁ କାହିଁକି? ଏ ସ୍ୱଚ୍ଛତା ଉପରେ ତ ଆମେ ଧ୍ୟାନ ଦେବା ଦରକାର ଆଜ୍ଞା। ହୁଁ। ଦେଖିଲେ ବନ୍ଧୁଙ୍କୁ, ଦେଖିପାରୁଥିବେ ବନ୍ଧୁ, ପଶି ଦୁଇଟି ଦଳ ସଫା କରିଛନ୍ତି। ଆଜ୍ଞା, ଏଇ ଯୋଉ ପରିମାଣରେ ଦଳ ସବୁ ଲାଗିଛି, ଇଏ କେନାଲ ଆମ ଯୋଉ ତାଳଦଣ୍ଡା କେନାଲ ଦେଇକିରି ଆମର ଚଉମୁହାଣୀକୁ। ଆସୁଛି ଏଇ କେନାଲଟି। ବର୍ତ୍ତମାନ ଦେଖନ୍ତୁ ତାର ସ୍ୱଚ୍ଛତା ଉପରେ ଏ ଦଳ ଯେମିତି ମାଡ଼ି ବସିଛି, ଆମ ଲୋକମାନେ ଗାଧେଇବାରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ପିଲାମାନେ ଗାଧେଇକିରି ସେମାନଙ୍କର ଦେହ ମଧ୍ୟ ବହୁ ଇନଫେକ୍ସନ୍ ରହୁଛି, ତାଙ୍କର ଚର୍ମ ଇନଫେକ୍ସନ୍ ରହୁଛି। ଏ ସହିତ ବନ୍ଧୁ ଗଲୁ ହେଇଛି, ଦେଖୁନାହାନ୍ତି ଜାଗା ସବୁ ଗଲୁ ଫଳି ଯାଉଛି, ଦେହ ଖଣ୍ଡିଆ ହେଇଯାଉଛି ଆଉ। ଆଚ୍ଛା, କିନ୍ତୁ ଆମେ ଏବେ ଚିନ୍ତା କରିବା ଟିକେ, ଯଦି ଆପଣଙ୍କ ପରି କିଛି ବନ୍ଧୁମାନେ ଆସି ଆମର କିଛି ଦୂର ପର୍ଯ୍ୟନ୍ତ ସଫା କରନ୍ତେ, ଖାଲି ଏଇ ପାଖରେ ଗାଧଉଛନ୍ତି ଯେତିକି ସେତିକି ସଫା ରଖିଛନ୍ତି ଆଜ୍ଞା, ଆଉ କିଛି ଦୂରତା ପର୍ଯ୍ୟନ୍ତ କଷ୍ଟ କରିକି ଟିକେ ଯଦି ସଫା କରିଦିଅନ୍ତେ, କିଛି ବାଉଁଶ ସାଇଡ଼ରେ ବାନ୍ଧି ଦିଅନ୍ତେ ଦଳ ନ ଆସିବା ପାଇଁ, ଇଏ କ'ଣ ଆମ କର୍ତ୍ତବ୍ୟ ନୁହେଁ କି ଆଜ୍ଞା? କର୍ତ୍ତବ୍ୟ ନୁହେଁ କି? କାହିଁକି ଆମେ ନିଜେ ଚଳୁଛେ ନା। ଆପଣ ଦେଖନ୍ତୁ, ଆଜି ଯେଉଁ ରାସ୍ତା ଉପରେ ବସିଛନ୍ତି, ସରକାର ଦେଲେ ମଧ୍ୟ ଯଦି ଏଇ ରାସ୍ତାକୁ ଆଉ କେହି ଖୋଳିବେ କି ପିଲାଟି ଆମର କେହି ତାକୁ ନଷ୍ଟ କରୁଥିବ, ଆପଣ କ'ଣ କିଛି କହିବେନି ତ? ଆଉ ଇଏ କ'ଣ ଆମ ଦାୟିତ୍ୱ ନୁହେଁ କି ଆଜ୍ଞା? ଯଦିଓ ବି ଇଏ ସ୍ୱଚ୍ଛତା ଆଡ଼କୁ ଆମେ ଚିନ୍ତା କରିବା, କିଛି ଦୂର ପର୍ଯ୍ୟନ୍ତ ଯଦି ଆମେ ଗ୍ରାମବାସୀ ମିଶିକିରି ଏ କାମ ଟିକେ କରନ୍ତେ, ବହୁତ ଭଲ ହୁଅନ୍ତା ନା ନାହିଁ? ହଁ। ଆମେ ବି କୋଡ଼ାକୋଡ଼ି କରୁଛୁ, ନହେଲେ ଇଏ ପତଳା କେମିତି ସାଢ଼େ ଏତେ ଗହବା ଲାଗିଛି, ଟିକେ ପତଳା କେମିତି ଆମେ ସଫା ହଉ, ସଫା କରି ଚଳୁଛୁ। ସଫା କରୁଛୁ, ପୁଣି ମାଡ଼ି ଯାଉଛି। ପୁଣି ଏମିତି ଆମେ ଯେତିକି ନିହାତି ଗାଧଉଛୁ, ନିହାତି ସଫା କରୁଛୁ, ପୁଣି ବି ବେଳେ ବେଳେ ମାଡ଼ି ଆଉଛି ସେମିତି। ଆଉ ଦେଖୁନାହାନ୍ତି ଦିଆ ନାଇଁ ଆଜ୍ଞା, ଆମେ କହୁନୁ ଯେ ଆପଣ କେନାଲ ସଫା କରନ୍ତୁ, ଆମେ କହୁଛୁ ସେ କିଛିଟା ବାଟ ଆପଣ ଟିକେ ସ୍ୱଚ୍ଛତା ରଖନ୍ତୁ, ପିଲାମାନେ ଆମର ଗାଧୁଆ ପାଧୁଆରେ ସୁବିଧା ଅନୁଭବ କରିବେ। ଆଜ୍ଞା, ଆମେ ଏଇ ଭିଡ଼ିଓ ଜରିଆରେ ଜଣାଇବାକୁ ଚାହୁଁ, ଆମ ଏଇ ସିଙ୍ଗିଟାଳି ଗ୍ରାମର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏଇ କେନାଲ ଉପରେ ନିର୍ଭର କରନ୍ତି। ଏଇ କେନାଲରେ ଗାଧୋଇବା ସବୁ କିଛି, ଏମିତିକି ବାସନ ମାଜିବା ପାଇଁ ମଧ୍ୟ ଆକୁ ବ୍ୟବହାର କରନ୍ତି, ୟାକୁ ଖାଇ ରୋଷେଇ କରିବାରେ ମଧ୍ୟ ଏ ପାଣି ନେଇକିରି ବ୍ୟବହାର କରିଥାନ୍ତି ନା କଣ? ରୋଷେଇ ହଉଛି ଏଇ ପାଣିରେ। ଏ ପାଣିରେ ରୋଷେଇ କରୁଛ? ହଁ। ଆଚ୍ଛା, ଇଏ ପାଣିରେ ରୋଷେଇବାସ କରୁଛ, ଚଳୁଛ, ଇଏ ଏତେ ବିଶୁଦ୍ଧ ନୁହେଁ ଏ ପାଣି, ତଥାପି ଏ ପାଣି ଏତେ ଦଳ ରହିଛି, ଆପଣ ମାନେ ନାହିଁ କମ୍ପ୍ଲେନ ଆଉ। ଦେଲେନି କାହିଁ? କଣ କରିବୁ, ନାହିଁ ଆଉ କଣ କରିବୁ, ଉପାୟ ନାହିଁ। ନାଇଁ, କମ୍ପ୍ଲେନ କିଛି ଦଉନାହାନ୍ତି କାହିଁକି? ଦିଆ ହଉଛି, ହଁ କହୁଛନ୍ତି, ଖାଉଛନ୍ତି, ଟିକେ କରିଦେଇକି ଚାଲି ଯାଉଛନ୍ତି, ପୁଣି ଯୋଉ କଥା ସେଇ କଥା। ଆମେ ନିଜେ ବି ଏଗୁଡ଼ା ସବୁ କଡ଼ାକଡ଼ି କରି ସଫା କରି ଚଳୁଛୁ। ନାଇଁ, ଯଦି ହେଇଛି, ଏଇଟା କେତେ ଦିନ ହବ ଏ ଦଳ ଏମିତି ରହିଛି, କହିପାରିବେ କି ଟିକେ? ଇଏ ଆସି ବର୍ଷେ ହେଇଗଲା। ତାହେଲେ ବର୍ଷକୁ ଗୋଟିଏ ଥର ସଫା ହଉଛି? ହଁ। ନାଇଁ କି? ଆଜ୍ଞା। ଆଚ୍ଛା, ଏ ବର୍ଷରେ ଏ ତ ସଫା ହେଇନି। ନା। 2026ରେ ହଁ। ଏ ହବ, ଆଉ 2026ରେ ଆଗକୁ ସଫା ହେଇଯିବ। ଆଉ ବର୍ଷକୁ ତ ଥରେ ହଉଛି ନା କଣ କହୁଛନ୍ତି? ଆଜ୍ଞା। ଯାହା ହଉ ଆଜ୍ଞା, ଆପଣ ମାନେ ଟିକେ ଚିନ୍ତା କରି ଦେଖନ୍ତୁ, ବର୍ଷକୁ ଗୋଟିଏ ଥର ଯଦି ଏ ସଫାଇ କାର୍ଯ୍ୟକ୍ରମ ରହିବ, ଏ ଦଳ କେମିତି କ'ଣ ରହିବନି? ଏ ଦଳ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ମାଡ଼ି ବସିଛି।